तू किए रे माँ? पापड़ बिकवाक आसती देख ली सब इे सियाड़े पड़ी खराब हो सब कम शेष करदे तो ऋण केमी सुझी रे एम कौन माँ जीवन कष्ट सब दूर हवा निहाती दरकार अशोक को डाक जिते पैसा दरकार से मोठार गोटे भी पैसा नबनी कौन किसी ना फर्मालीटी ना डिटेल्स ना कि ना हस्टेल करमिशन मिल जाए ए फाइल कमिश्नर को सिग्नेचर करवा इम्पॉसिबल मासुरिया गाली दोचो ना ना ताको केमिति राजी करा जीवो मां मासुरिया सेटा कोनो लांचो टंटी चिपि देबे देली मासुरिया सेटा पुनी कोनो रिकमेंडेशन रक्त पी जीबे धुन मासुरिया सेटा पुनी कोनो गुंडागिरी सीए परा बडो गुंडा तांकू पुनी धमक ना तू मिनिस्टर सळा हेले मोर कोनो छ ह अरे बाबा छोट पिला भली तू डरो जुगण कहलु तोर जहा कर तू कर आ मोर जहा कर कथा मु करबी एमिति अनेक धमक मु आगरु सुनी छी ए फोन रख तू के रे कोन बापा ऑफिस भले आसी एटी गोड हाथ लंबे बस जाइछु कोन दरकार सिटी सिविल कोर्ट रे कॉन्ट्रैक्ट मंजूर हिछे से कॉन्ट्रैक्ट आम लोक असक पाइबा दरकार अन्य कॉन्ट्रैक्टर मान को बुझेबा दायित्व छत्रपतिर आपनकर कोन दरकार थिले कहि दियंतु मु त कहि देबी ब्रिज क्वालिटी सिक्योरिटी सब तार तेणु अशोक कॉन्ट्रैक्ट ओके साइन करंतु आउ सेटा भी तू निजे कर दलुनि ऑफिसर माने कोन करन दी ता काम मो देखि जानिनु खाली मन इच्छा कथा कहि गेलि छु हां छत्रपति के तमे जानिना मो विषय तू जानिनो बुझिलु जाठो सर आपण एठी नुवा आपण ताको विषय जानि नथि काटराज बाजीराव भळे गुंडा मानु को से मारी कि छाबाड़ कर देछि बहुत दिन है रही भल भाव जानी आप हाथ जोड़ी सर आप सिग्नेचर कर दिंतु हाँ ये सर गवर्नमेंट माने पूरा गुंडागिरी गलानी शुण जी जिते बड़े आस मतलब डर चली जाए मोर संपत्ति लास्ट सर निज्ञा सीट रे बॉस बोली कहूतला हेले सीट तळे एमितिया सब जिंस थाए बोली बुढा मते थरे ले कहिनी पुरा लु मा आउ से सीट रे बसीबी टिके डेरी हेतले मोर तो पाटी जाई थांता चखा मसुरिया अच्छी खाली मो मन रुड़िया मन तो दोनों कर छोटे रिसिया तू परा पर दिसिया मु तोरा फूल रसिया
ଝିଅ ଝିଅ ତୁ ଓଡ଼ିଆ ଝିଅ ତୁ ଓଡ଼ିଆ ହସିଲେ ନାଲି ପାନ ରୁଷିଲେ ଚିଡ଼ିଆ ଥାଣି ତ ବଢ଼ିଆ ମାଣି ତ ବଢ଼ିଆ ବୁଝିଲେ ଭାରି ଭଲ ରାଗିଗଲେ ଅଡ଼ୁଆ ଚାଲିବି ତୋର ବଢ଼ିଆ ବୋଲିବି ତୋର ବଢ଼ିଆ ତୋ ପାଇଁ କି ଅଛି ଖାଲି ମୋ ମନର କୁଡ଼ିଆ ମନ ତୁ ଦଉନୁ କରୁଛୁ ଡେରିକିଆ ତୁ ପରା ପରଦେଶିଆ ମୁଁ ତୋର ଫୁଲ ରସିଆ ମନ୍ତ୍ରୀ ମହୋଦୟ ଡାକୁଛନ୍ତି ଯାଉନୁ। ନମସ୍କାର ସାର। ନମସ୍କାର। ଆସ ଏତେ ବଡ଼ ମିନିଷ୍ଟର ହେଇ ବି ଆପଣ ମୋ ଭଳି ଗରିବଟାକୁ ଏତେ ବଡ଼ କଣ୍ଟ୍ରାକ୍ଟ ଅଫର କରୁଛନ୍ତି, ମୁଁ ସେଟା ବିଶ୍ୱାସ କରିପାରୁନି ସାର। ମୋ ଭିତରେ କ'ଣ ଦେଖିଲେ ସାର୍? ସେ କଥା ବାବା ତମେ ବୁଝିପାରିବନି। ମୁଁ ପଇସା ଲଗେଇବି, ତମେ ପରିଶ୍ରମ କରିବ, 50-50। ଓକେ ଶୁଣ, ଏଇଟା ତମ ମୋ ଭିତରର ଡିଲ୍। ଯଦି କଥା ଏପଟ ସେପଟ ହେଇ ଛତ୍ରପତି କାନକୁ ଚାଲିଯାଏ ତେବେ ମୁଁ ଧରା ଦେବି ନାହିଁ, ମୁଁ ଲୁଚିଯିବି। ଯାହା ରିସ୍କ ଆସିବ ସେସବୁ ତମର। ମୋ ନାଁ ଧରିଲେ ସିଏ ଆଉ ଧରା ଛୁଆଁ ଦେବନି। ମୁଁ ଏଥର ଆସୁଛି। ସବୁ ଯେମିତି କହିଥିଲ ସେମିତି କହିଦେଇଛି ବାବୁ। ବାବୁ, ତମ ସହିତ ତାଙ୍କର ସମ୍ପର୍କଟା କ'ଣ ଯେ? ନା ନା, ମାନେ ମାନେ ମୋ ପିଏଟା ପଚାରିଲା ତ ମୁଁ ତାକୁ ଗାଳି କରିଛି। ମାନେ ଥାଉ ଥାଉ, ମହେଶ ନନ୍ଦା। ଆଜ୍ଞା, ନୀଲୁ ଆଉ ଛତ୍ରପତି ବାହା ହେବାକୁ ଯାଉଛନ୍ତି, ସେମାନଙ୍କୁ ଡିଷ୍ଟର୍ବ ନ କରି ତମେ ବି ବାହା ହେଇଯାଉ, ବୁଝିଲ? ଛତ୍ରପତି ନିଲୁ ଫିକ୍ସ ତ? ଓକେ, କିନ୍ତୁ ବାହାଘର ପରେ ଛତ୍ରପତିର ପାୱାରକୁ ପସନ୍ଦ ନକରି ନୀଲୁ ନିଶ୍ଚୟ ମୋ ପାଖକୁ ଫେରିବ, ଆଉ ମୁଁ ତାକୁ ତାଠାରୁ ନିଶ୍ଚୟ ଭଲ ରଖିବି। ଏତେ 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 ଆଣ୍ଡ ଦାଟ୍ ଇଜ୍ ଦ ପନିଶମେଣ୍ଟ। ଠିକ୍ ଅଛି, ମୋର ଜଣେ ଟିଚର ଚିହ୍ନା ଅଛି। ନା, ସେ ଟିଚରକୁ ବାହା ହେଇକି ଟଙ୍କ ସିଲେଟ ଉପରେ ଅମଡ଼େଇବି। ରେଞ୍ଜ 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 ନଚେତ ଏମଏଲଏ ଝିଅ। କୋଉ ଏମଏଲଏ ବେ? ଆଜି ପାୱାର ଅଛି, କାଲି କି ନାହିଁ। ଚାରିଟା ଲୋକଙ୍କ ନଜର ମୋ ଉପରେ ରହିବା ଦରକାର, ଯେତେ ଜଣ ଥାନ୍ତୁ ମୋତେ ସ୍ପେଶାଲ ରିକଗ୍ନିସନ ଥିବା ଦରକାର। ହଁ, ସେମିତିଆ ପ୍ରସ୍ତାବ ବି ଅଛି। ସବୁବେଳେ ତ ଆଗରେ ପଛରେ ଲୋକଙ୍କ ଭିଡ଼, କ୍ଲାପ୍ସ ଦିଟା ଶଳା, ତୋ ଦେହରେ ମାଛି ସୁଦ୍ଧା ବସିବାକୁ ଦେବେନି, ମାଛି ସୁଦ୍ଧା ବସିବାକୁ ଦେବେନି। ଆଉ କ'ଣ କହୁଛୁ କହ? ଆଉ ଝିଅ ଝିଅ
ଝିଅ କଥା ଛାଡ଼, ସବୁବେଳେ ତା ହାତରେ ପଇସା ଗଲ ଗଲା। ବହୁତ ବଡ ଫ୍ୟାମିଲି, ସବୁଆଡ଼େ ତାଙ୍କର ପରିଚିତ ଲୋକମାନେ, ତାଙ୍କର ଗୋଟେ ଡିଫରେଣ୍ଟ କଲଚର। ଯଦି କିଛି କଥା ଏପଟ ସେପଟ ହେଲା ତାହେଲେ ତମ ଦି ଜଣଙ୍କୁ ବିଚ୍ ରାସ୍ତାରେ ଆଉ ମୋ ଉଡ୍ବିକୁ ମୋ ତରଫରୁ ହାଇ କହିଦେବ। ଶଳା ମାନେ ଫସେଇ ଦେଲେ ମତେ, ଏମଏଲଏ ଝିଅ କହିକରି ସାମାନ୍ୟ ଗୋଟେ ନାଚୁଣି ରବେ କାଟୁଛି। ଶଳା ମାନେ ନାଟକ କରୁଛ, ତୁମ ମାନଙ୍କର ମା ମୋର କେତେ ମାୟା କଲ, ଖାଲି ହୁସିଲ କ୍ଲାସ ସ୍ତ୍ରୀ ହାତରେ ଖାଲି ପଇସା ସବୁ କଲ। ଆଉ ପାଖେ ପାଖେ ରହୁଛନ୍ତି ଦିଟା ଶଳା, ଶଳା ନୁହଁ ଜମ କିଙ୍କର। ଆଉ ଗୋଟେ କଥା ଭୁଲିଗଲି କି ବସ୍, ମାଛି ସୁଦ୍ଧା ବସିବନି ବୋଲି କହିଥିଲି ନା। ଆରେ ଶଳା ମାନେ ଅଷ୍ଟପ ନାଚିଲେ ମାଛି କେମିତି ବସିବେ। Invited to my house warming party on. Sorry, Odia. ଘର ପ୍ରତିଷ୍ଠା ନିମନ୍ତ୍ରଣ। ଅଶୋକ, କମିଶନର ବାବୁ, ଘର ତ ବହୁତ ବଢିଆ ହେଇଛି, ମୁଁ ଯେଉଁ ଭିତରେ ବୁଲି ଆସିବି। ଥ୍ୟାଙ୍କ ୟୁ ସାର୍, ୱେଲକମ୍, ବସନ୍ତୁ। ଘର ଯଦି ମାପ ଚୁପ ଠିକ ନଥାଏ ଘର ଭାଙ୍ଗିଦେବି କହୁଛି, ଜାଣିନୁ ମୋ କଥା। କମିଶନର ବାବୁଙ୍କ ପାଇଁ ଚେୟାର ଆଣ। ବସିବି ନାହିଁ ରେ, ଯାହାକୁ ଦେଖ ଖାଲି ବସ ବସ ବସ, ସମସ୍ତେ ହଉଛନ୍ତି, ଚେୟାରକୁ ଦେଖିଲେ ମୋ ତଳ ଫାଟି ଯାଉଛି। ଯଦି ସେ ଛତ୍ରପତି ଆସିଯାଏ ତାହେଲେ ମୁଁ କଣ କରିବି। ଛତ୍ରପତି ଜୀବନ ନେଇ